ଦେଖନ୍ତୁ ଭାଇ ଭଉଣୀ ହେଉଛି ଘି କୁଆଁରୀ ଗଛ କୁଆଡ଼େ ଗଛକୁ କୁଆଡ଼େ ମୁହଁରେ ନଗଲେ କୁଆଡ଼େ ବ୍ରଣ ଭଲ ହୁଏ। ଜଣେ ଭାଉଜଙ୍କୁ ପଚାରିନି କି ଭାଉଜ ଘି କୁଆଁରୀ ନଗେଇଲେ କ'ଣ ହୁଏ, ସିଏ କହିଲେ ଯେଉଁଠି ନଗେଇବ ସେଇଠି ଭଲ ହେବ। ମୁଁ ବୁଝିପାରିନି, ମୁଁ କହିଲି ଭାଉଜ କ'ଣ ଏମିତି କହିଲ। ସେଟା ହେଉଛି ଘି କୁଆଁରୀ ଗଛ। ସେଟା ଯଦି ମୁହଁରେ ଲଗେଇବ ବ୍ରଣ ଯିବ। ତା ସହିତ ଯଦି ବାଣ୍ଡରେ ଲଗେଇବ ବାଣ୍ଡ ଠିଆ ହେବ। ଆଉ ଯଦି ଚୁଟିରେ ଲଗେଇବ ଚୁଟି ଉପୁଡ଼ିଯିବ। ବୁଝିପାରିଲ? ତ ସେଥିପାଇଁ ସେ ଘି କୁଆଁରୀ ଗଛ ଯୋଉଟା ଦେଖଉଛନ୍ତି ଆମର ଭଉଣୀ, ସେଇଟା ନିଶ୍ଚିନ୍ତ ଲଗାନ୍ତୁ। ଆପଣ ଗାଣ୍ଡି ବାଳ ବି ଉପୁଡ଼ିଯିବ। ତଳା କେଳ ମୁହଁ ଦେଖଉଛି। ମୋ ଭାଇ ଏଇଟା କହୁଛି, ମୋ ଭାଉଜ ଏଇଟା କହୁଛନ୍ତି ଗାଣ୍ଡିରେ ବାଣ୍ଡ ପଶିବ। ତମକୁ କହିଲି ନା ମୁଁ ତମକୁ ଆଉ ଭଲ ପାଏନି ବୋଲି। ମୁଁ ବି ତମକୁ ଭଲ ପାଉନି ମ। ତାମାନେ କଣ ତମେ ମତେ ଡବ୍ ସାବୁନ ମାଗିବ? ମୁଁ ଜମା ଦେଇପାରିବିନି। ମୁଁ ତମକୁ ଭଲ ପାଉଥିଲି ବୋଲି ତମେ ମତେ ଡବ୍ ସାବୁନ। ମତେ ସେ ଡବ୍ ସାବୁନ ଦରକାର ନାହିଁ। ମତେ ବଡ ବଡ ଦୁଧ ଦରକାର। ଦବ କି? ଆଉ ବଡ ବଡ ଦୁଧ ପରା ଦରକାର। ଡବ୍ ସାବୁନ ମାଗୁଛି। ପେଳ ସାବୁନ ମାଗୁଥିବ ନା।